ବନ୍ଧୁଗଣ, ଜୀବନରେ ସଫଳ ହେବା ପାଇଁ ତ ସମସ୍ତେ ଚାହାନ୍ତି, କିନ୍ତୁ କେତେ ଜଣ ସଫଳ ହୋଇପାରନ୍ତି? ବାସ୍ କିଛି ଜଣ। କିନ୍ତୁ ସେମାନେ ସଫଳ କେମିତି ହୁଅନ୍ତି, କେବଳ ସଫଳ ହୋଇଥିବା ବ୍ୟକ୍ତି ହିଁ ନିଜେ କହିପାରିବେ। ଆଜି ମୁଁ ଏଠି କହିବି ସଫଳତାର ରହସ୍ୟ କ'ଣ ହୋଇଥାଏ। ଥରେ ଜଣେ ଯୁବକ ଜଣେ ସାଧୁଙ୍କୁ ପଚାରିଲେ ଯେ, ସାଧୁ ମହାରାଜ, ଏ ଦୁନିଆରେ ସଫଳତାର ରହସ୍ୟ କ'ଣ ହୋଇଥାଏ? ସାଧୁ ଜଣକ ଯୁବକଙ୍କୁ ଉତ୍ତର ଦେଇ କହିଲେ ଯେ, ତୁମେ କାଲି ସକାଳୁ ନଦୀରେ ମୋତେ ଦେଖା କରିବ। ଯୁବକ ମଧ୍ୟ ହଁ କଲେ ଏବଂ ପରଦିନ ସକାଳୁ ନଦୀ ପଠାରେ ଦେଖା ହେଲେ। ସାଧୁ ଯୁବକଙ୍କୁ କହିଲେ, ତୁ ମୋ ସହ ନଦୀ ଭିତରକୁ ଆସ। ଉଭୟେ ମିଶି ନଦୀ ଭିତରକୁ ଗଲେ ଏବଂ ସେ ପର୍ଯ୍ୟନ୍ତ ଗଲେ ଯେପର୍ଯ୍ୟନ୍ତ ପାଣି ତାଙ୍କ ବେକ ପର୍ଯ୍ୟନ୍ତ ନ ଆସିଛି। ସାଧୁ ଜଣକ ଅଚାନକ ଯୁବକଙ୍କ ମୁଣ୍ଡକୁ ପାଣି ଭିତରେ ବୁଡ଼ାଇ ଧରିଲେ। ସାଧୁ ମଧ୍ୟ ବହୁତ ଶକ୍ତିଶାଳୀ ଥିଲେ ଏବଂ ଯୁବକ ଜଣକ ପାଣି ଭିତରେ ବହୁତ ସଂଘର୍ଷ କଲେ, ସମ୍ପୂର୍ଣ୍ଣ ଜୋର ଲଗାଇଦେଲେ, କିନ୍ତୁ ବାହାରକୁ ଆସିପାରିଲେ ନାହିଁ। ସାଧୁ ଜଣକ ଯୁବକଙ୍କୁ ସେ ପର୍ଯ୍ୟନ୍ତ ପାଣି ଭିତରେ ବୁଡ଼ାଇ ରଖିଲେ ଯେପର୍ଯ୍ୟନ୍ତ ଯୁବକ ନୀଳ ପଡ଼ିଯାଇନାହାନ୍ତି। କିଛି ସମୟ ପରେ ଯୁବକଙ୍କୁ ବାହାରକୁ ବାହାର କରି ସାଧୁ ଜଣକ ପଚାରିଲେ, ଯେତେବେଳେ ତୁମେ ପାଣି ଭିତରେ ଥିଲ, ତୁମ ମସ୍ତିଷ୍କରେ କ'ଣ ଚାଲୁଥିଲା? ତୁମେ କ'ଣ ଚାହୁଁଥିଲ? ସେତେବେଳେ ଯୁବକ ଜଣକ କହିଲେ, ମୁଁ ନିଶ୍ୱାସ ନେବା ପାଇଁ ଚାହୁଁଥିଲି। ସାଧୁ ଜଣକ କହିଲେ, ବାସ୍, ଏହା ହିଁ ହେଉଛି ସଫଳତାର ରହସ୍ୟ। ଯେପର୍ଯ୍ୟନ୍ତ ତୁମେ ତୁମର ସମ୍ପୂର୍ଣ୍ଣ କଳ ବଳ କୌଶଳ ଲଗାଇ ଗୋଟିଏ ଜିନିଷକୁ ନ ଚାହିଁଛ, ସେ ପର୍ଯ୍ୟନ୍ତ ତୁମକୁ ତାହା ମିଳିପାରିବ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ କେବଳ ଗୋଟିଏ ଜିନିଷ ଉପରେ ଫୋକସ୍ ନ କରିଛନ୍ତି, ତାହା ହାସଲ କରିପାରିବେ ନାହିଁ। ପିଲାମାନଙ୍କଠୁ ହିଁ ଶିଖି ନିଅନ୍ତୁ ନା ଯେ ଛୋଟ ଛୁଆମାନେ ନା ଅତୀତରେ ଜିଅନ୍ତି ଆଉ ନା ହିଁ ଭବିଷ୍ୟତରେ, ସେମାନେ କେବଳ ବର୍ତ୍ତମାନରେ ହିଁ ଜିଅନ୍ତି। ଯଦି ତାଙ୍କୁ କିଛି ଆବଶ୍ୟକ, ତାହେଲେ ସେମାନେ ଜିଦ୍ରେ ଅଟଳ ରୁହନ୍ତି। କୌଣସି ବି ପରିସ୍ଥିତିରେ କାନ୍ଦିକି ଚିଲେଇକି ସେଇ ଜିନିଷକୁ ହାସଲ କରିକି ହିଁ ମାନନ୍ତି। ସେଇ ଛୋଟ ଛୁଆଙ୍କ ଠାରୁ କିଛି ଶିଖିବାକୁ ହେବ, ତାଙ୍କ ଭଳି ଏକ ଜିଦ୍ ରଖିବାକୁ ହେବ। ଆମ ଭିତରେ ସଫଳତା ପାଇବାକୁ ଫୋକସ୍ ବହୁତ ଜରୁରୀ ଅଟେ। ସଫଳତା ପାଇବାର ଯିଏ ଆଶା ରଖିଥାଏ, ତାହା ଭିତରେ ହିଁ ଇଣ୍ଟେନ୍ସ ଥାଏ। ଯେତେବେଳେ ଫୋକସ୍ ଆଉ ଇଣ୍ଟେନ୍ସିଟି ହାସଲ କରିନିଅନ୍ତି ନା, ତେବେ ସଫଳତା ପାଇପାରିବେ। ଖରାପ ସମୟରେ କିଛି ଲୋକ ଭାଙ୍ଗି ପଡ଼ନ୍ତି, ଆଉ କିଛି ଲୋକ ରେକର୍ଡ଼ ଭାଙ୍ଗି ଦିଅନ୍ତି।